ବାଳାଲାଖେମୁଣ୍ଡିର ମୁର୍ମୁରୁ ଶେଖର ଜଣେ ସୁନାମଧନ୍ୟ କାର୍ଟୁନିଷ୍ଟ। 1963 ମସିହା ସେପ୍ଟେମ୍ବର 10 ତାରିଖରେ ବାଳାଲାଖେମୁଣ୍ଡି କୁମୁଟି ସାହିରେ ତାଙ୍କର ଜନ୍ମ। ଯେତେବେଳେ 1983 ମସିହାରେ କଲେଜରେ ଛାତ୍ର ଥିଲେ ସେତେବେଳେ କାର୍ଟୁନ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ବିଭିନ୍ନ କାର୍ଟୁନ ପ୍ରସ୍ତୁତ କରିବା ପରେ ଏହାକୁ କିଭଳି ଲୋକଲୋଚନକୁ ଆସିବ ସେ ନେଇ ଚିନ୍ତାରେ ଥିଲେ ଶେଖର। ଏହାର କିଛିଦିନ ପରେ ବିଭିନ୍ନ ଖବରକାଗଜ ସଂସ୍ଥାକୁ ସେହିସବୁ କାର୍ଟୁନ ପଠାଇ ଏହାକୁ ପ୍ରକାଶ କରିବା ପାଇଁ ଅନୁରୋଧ କରିଥିଲେ। 1985 ଏକ ତେଲୁଗୁ ଦୈନିକରେ ଏହା ପ୍ରକାଶ ପାଇଥିବା ବେଳେ ସେହି ସଂସ୍ଥା ପକ୍ଷରୁ କିଛି ଟଙ୍କା ପାରିଶ୍ରମିକ ମଧ୍ୟ ପ୍ରଦାନ କରାଯାଇଥିଲା। ଏହା ପାଇବା ପରେ ତାଙ୍କର ଉତ୍ସାହ ବୃଦ୍ଧି ପାଇବା ସହ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଅନେକ ବ୍ୟଙ୍ଗାତ୍ମକ କାର୍ଟୁନ ପ୍ରସ୍ତୁତ କରିବାରେ ଲାଗିଲେ। ବର୍ତ୍ତମାନ ଦେଶରେ ବିଭିନ୍ନ ଭାଷା ଏବଂ ଜାତୀୟ ଖବରକାଗଜରେ ପ୍ରକାଶ ହୋଇଥିବା ବେଳେ କିଛି କିଛି ପାରିଶ୍ରମିକ ମଧ୍ୟ ପାଉଛନ୍ତି ଶେଖର। ପୋଲାଣ୍ଡରେ ପ୍ରକାଶ ପାଇଥିବା କାର୍ଟୁନ ପୁସ୍ତକ ୟୁଟ୍ୟୁବରେ ଏକମାତ୍ର ଭାରତୀୟ ଭାବେ ତାଙ୍କ କାର୍ଟୁନ ସ୍ଥାନ ପାଇଛି, ଯାହାକି ନିଶ୍ଚିତ ଭାବେ ଗର୍ବର କଥା ବୋଲି ସେ କହିଛନ୍ତି। ତେବେ ଓଡ଼ିଶାରେ କାର୍ଟୁନର ବ୍ୟବହାର ସଙ୍କୁଚିତ ହୋଇଥିବା ବେଳେ କୌଣସି ପ୍ରତିଯୋଗିତା ମଧ୍ୟ ହେଉନଥିବାରୁ ଅନେକ କାର୍ଟୁନିଷ୍ଟମାନେ ମୁହଁ ଫେରାଇ ନେଉଥିବା ସେ ଅଭିଯୋଗ କରିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ଜାତୀୟ ଏବଂ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି, ଯାହାକୁ ନେଇ ସେ ବେଶ୍ ଖୁସି ପ୍ରକାଶ କରିବା ସହ ଏହା ନିଶ୍ଚିତ ଭାବେ ତାଙ୍କୁ ଅଧିକ ଉତ୍ସାହିତ କରିଥିବା କହିଛନ୍ତି। ପିଲାବେଳଠୁ ବ୍ୟଙ୍ଗଚିତ୍ର ମାନେ କାର୍ଟୁନ୍ସ ଅଙ୍କେଇବାଟା ମୋତେ ଗୋଟେ ଅଭ୍ୟାସ ହେଲା। ମୁଁ ପ୍ରଥମ ଥର 10ମ ଶ୍ରେଣୀ ପଢ଼ିଲା ବେଳକୁ ଗୋଟେ କାର୍ଟୁନ୍ଟା ଏ ଆନ୍ଧ୍ରାରେ ପବ୍ଲିଶ ହୋଇଥିଲା। ତାପରେ ଫାର୍ଷ୍ଟ କାର୍ଟୁନ୍ କଲେଜ ଗଲାପରେ ଇଂଲିଶରେ ନ୍ୟୁଜ୍ ଟାଇମ୍ ମାନେ ରାମଜୀର ଯେଉଁଟା ଉଷୋଦୟ ପବ୍ଲିକେସନ୍ରେ ବାହାରିଥିଲା, ସେଦିନଠୁ ମୁଁ ପ୍ରୟାସ କରୁଥିଲି ଯେ ଆଗକୁ କେମିତି କାର୍ଟୁନ୍ଟା ସବୁ ବିବିଧ ବିଭିନ୍ନ ଅଂଶରେ ମାନେ ଏବେ ଦେଖନ୍ତୁ ଆମେ ଭାରତରେ ଅଛି ଉତ୍କୃଷ୍ଟ ପାଣି ସମସ୍ୟା, ତାପରେ ଡାଉରୀ ସିଷ୍ଟମ୍, ତାପରେ ଇଏ ଆମର ସୋସିଆଲ ମିଡ଼ିଆ ଯେଉଁଟା ଫେସବୁକ୍ ତା ଫେସବୁକ୍ ଅଛି, ଟ୍ୱିଟର୍ ଅଛି, ତାପରେ ଆମର ଅଛି ପ୍ରାଇସ୍ ରାଇଜ୍, କରୋନା। ଏ କରୋନା ସମୟରେ ମୁଁ ବହୁତ ଗୁଡ଼ିଏ 200 ଖଣ୍ଡେ କାର୍ଟୁନ୍ କରିଛି, ସେଇଟା ଆମର ଦେଶ ବାହାରେ ବି ବେଶୀ ଏକ୍ସିବିସନ୍ରେ ପ୍ରଦର୍ଶନ କରିବାକୁ ଉପଲବ୍ଧ କରିଥିଲା, ମୁଁ ବହୁତ ଖୁସି ହୋଇଥିଲି। ଶେଖର ଜଣେ ସରକାରୀ କର୍ମଚାରୀ, ଦୀର୍ଘ ଦିନ ଧରି ସେ ପୂର୍ତ୍ତ ବିଭାଗର ଠିକାରେ କାମ କରିବା ପରେ ଗତ କିଛି ବର୍ଷ ହେଲା ସ୍ଥାୟୀ ନିଯୁକ୍ତି ପାଇଛନ୍ତି। ସେ ନିଜର ଚାକିରି ଜୀବନ ସହ କାର୍ଟୁନ୍ ତିଆରିକୁ ମଧ୍ୟ ସମାନ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ସବୁଠି ସେ ସମସ୍ତଙ୍କ ବେଶ୍ ପ୍ରିୟ। ତାଙ୍କ ଏଭଳି ନିଶାକୁ ନେଇ ତାଙ୍କ ସହଧର୍ମିଣୀ ଏମ୍ ମହାଲକ୍ଷ୍ମୀ ବେଶ୍ ଆନନ୍ଦ ପ୍ରକାଶ କରିବା ସହ ଏଭଳି କଳାକାରଙ୍କୁ ବିବାହ କରି ସେ ନିଜକୁ ଗର୍ବ ଅନୁଭବ କରୁଥିବା କହିଛନ୍ତି। କେବଳ ତାଙ୍କ ସ୍ତ୍ରୀ ନୁହନ୍ତି, ତାଙ୍କ ସାଙ୍ଗସାଥିମାନେ ମଧ୍ୟ ବେଶ୍ ଖୁସି ପ୍ରକାଶ କରିବା ସହ ଶେଖର ତାଙ୍କ ବନ୍ଧୁଗୋଷ୍ଠୀ ପାଇଁ ଗର୍ବ ବୋଲି କହିଛନ୍ତି ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ବି ଶ୍ରୀକାନ୍ତ। ଘର ଥିବା ସମୟରେ ସେ ପେନସିଲ୍ କି ପେନ୍ କି ଧରିକି ରହୁଛନ୍ତି, ଆଙ୍କିଥାନ୍ତି କାର୍ଟୁନ୍। କାର୍ଟୁନ୍ କଲା ପରେ ମୋତେ ଆଗେ ଦେଖାନ୍ତି ଆଉ ଏଇଟା ଭଲ ଅଛି ବୋଲେ ବହୁତ ଖୁସି ହୁଅନ୍ତି। ହଁ, ବହୁତ ଖୁସି ଲାଗୁଛି, ମୁଁ ତାଙ୍କ ପାଇଁ ଆଜି ଗର୍ବିତ। ଲାଷ୍ଟ 40 ଇୟର୍ସ ହେଲା ସେ କର୍ଟନ୍ସ ଲେଖିବାଟା, ତା'ର ବିଭିନ୍ନ ସବୁ ପେପର୍ସରେ ମିଡ଼ିଆସ୍ରେ ସେ ୱାର୍ଲଡ ୱାଇଜ୍ ସେ କର୍ଟନ୍ସ ବି ଯାଇଛି, ସେ ବହୁତ ସାର୍ଟିଫିକେସନ୍ ଫାର୍ଟିଫିକେସନ୍ ବି ମିଳିଛି। ଆକ୍ଚୁଆଲି କର୍ଟନ୍ସ କ'ଣ ହେଲେ ପବ୍ଲିକକୁ ଯେକୌଣସି ମେସେଜ୍ ଆମେ କନ୍ଭେ କରିବୁ ସେଇଟା ରିଚ୍ କରିବ ପ୍ରପର୍ ୱେରେ। ସେ ଏତେ ବଢ଼ିଆ କର୍ଟୁନିଷ୍ଟ କହିବା କଥା ନାହିଁ, ତାକୁ ଆମର ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ବି ଆହୁରି ଟିକେ ରେକଗ୍ନାଇଜେସନ୍ ସେସବୁ ମିଳିଥିଲେ ଆଉ ଟିକେ ଏନକରେଜିଂ ରହିବ, ଆଉ ଟିକେ ସେ ଆଗକୁ ଯାଇପାରିବ। ସେ ମୁଁ ବହୁତ ହ୍ୟାପି, ଆମର ଗଜପତି ବିଲା ବୋଲିକରି ମୁଁ ପ୍ରାଉଡ଼ରେ କରିବି, ସେ ଏତେ ଦୂର ଯାଇଛି, ସେ ଏବେ ଇଣ୍ଟରନ୍ୟାସନାଲ ତାର ପେପର ବି ତାର ସାର୍ଟିଫିକେସନ୍ସ ବି ତାକୁ ଅଛି। ତାକୁ ସମାଜ ସଂସ୍କାର ପାଇଁ କାର୍ଟୁନର ମହତ୍ତ୍ୱ ଯଥେଷ୍ଟ ରହିଛି, ତଥାପି ଓଡ଼ିଶାରେ କାର୍ଟୁନର ଚାହିଦା ଏତେ ନାହିଁ, ତେଣୁ ଏହାକୁ କିଭଳି ଆଗକୁ ନେଇ ହେବ ସେ ଦିଗରେ ସରକାର ପ୍ରୟାସ ଦେବାର ଆବଶ୍ୟକତା ରହିଛି। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।